କିସ କହୁଛ ଭାଇ, କ୍ଲବରେ ବସି ବସି ମଣିଷ ଭାରି ବୋର୍ ହେଇଗଲାଣି ନା? ଗରମରେ କୁଆଡ଼େ ଯାଇ ଆସି ହଉନି, ଆଉ ଦିନ ସାରା ଏଠି ବସି କେତେ ଆଉ ବସିବେ? ଏ ଭାଇ, ମୁଁ କ'ଣ କହୁଥିଲି କହନି, ଚାଲୁନ ଗୋଟେ ଫିଷ୍ଟ ଫିଷ୍ଟ କରିବା। କ'ଣ କ'ଣ କହୁଛ କୁହ? ସେଟା ଠିକ୍ ଯେ, ହେଲେ ମାଲ ମାଲ କଥା କ'ଣ? ଏ ଗରମରେ ହାତଟା କାନ୍ଧରୁ କାଢୁନୁ କାହିଁ? ସେତେବେଳେ ହାତଟା କାନ୍ଧରେ ପକେଇ ବସିଛୁ। କହୁଛି ଶୁଣୁ। ହଁ ଭାଇ, କୁହ କୁହ। ଶୁଣ, ଭାତ, ମାଂସ ଆଉ ଗୋଟେ ଗ୍ୟାସ୍, ଏତିକି ହେଲେ କାଫି, ବୁଝିପାରୁଛୁ? ପାଗଳା ଆସୁ, ପଇସା କଥା ପଚାରିବା। ପଇସା ଦବ ତ ଭଲ କଥା, ନ ଦବ ତ ନାହିଁ। ଆଜି ସେ ବାହାନା ଫାହାନା କିଛି ଚଳିବନି, ହେଲା? ପଚାର ଭାଇ, ପଚାର। ଏ ଶୁଣ ବାବା, ଆମେ ଫିଷ୍ଟ କରୁଛୁ, ତୋର ଯଦି ମିଶିବାର ଅଛି, ଆଜି ବାହାନା ଫାହାନା କିଛି ଚଳିବନି। ପଇସା ଯାହା ଘରୁ ନେଇକି ଆସିବୁ, ସିଧା ଫିଷ୍ଟରେ ମିଶିବୁ, ନହେଲେ ନାହିଁ। ଆଉ ମତେ ସେ ବାହାନା ଫାହାନା, କାନ୍ଦ ବୋବାଳି କିଛି ମତେ ଦେଖା ନା, ହେଲା? ସବୁ ଦେଖି ଦେଖି ମୋ ମୁଣ୍ଡ ମାନେ ପୁରା ଫଟେଇ ସାରିଲୁଣି, ଗରମ କରିସାରିଲୁଣି ପୁରା। ଆଉ କିଛି କହିବୁ, ସିଧା ତୋ ତଣ୍ଟିରେ ଛିଡ଼ା ହେଇକି ନାଚିବି। ଏ ମୋ ପାଖରେ ପଇସା ନାହିଁ, ବିରିଟା ଆଣି ଦେଇଛି, ମିଶେଇ ଦଉନୁ ବେ ମତେ ଆଜି ଦିନ ପାଇଁ ଫିଷ୍ଟରେ। ମନା କିସ ପାଇଁ କରୁଛୁ ବେ? ହେଁ? ଯେ ଭାଗ ଏଠୁ, ପଇସା ନେଇକି ଆସିବୁ ମିଶିବୁ, ନହେଲେ ଯା ଏଠୁ, ପଳା ଏଠୁ, ଚୁପଚାପ ଏକ ମୁହାଁ ହେଇ ପଳେଇ ଯା। ଏ ଶଳା ମାଗଣା କିଏ ସବୁବେଳେ ଗୋଟେ ଧନ୍ଦା ଚଲେଇଛି। କେବେ କାନ୍ଦି ପକଉଛି, କେବେ ହସି ପକଉଛି। ଶଳା ବିରିଟା ନେଇକି ସବୁ ପଇସା ସାରୁଛୁ, ଫିଷ୍ଟ କଲା ବେଳକୁ ପଇସା ଦବାକୁ ନାହିଁ। ସବୁବେଳେ କେତେ ମାରିଆ ଖାଇବେ? ଠିକ ହେଇଛି, ଆଜି ତାକୁ କହିଛି, ଶଳା ପଇସା ନେଇକି ଆସିବୁ, ଫିଷ୍ଟରେ ମିଶିବୁ। ଭାଇ, ଖାଲି ଚିକେନ ଭାତ ଡାଲି କରିଦବା ହେଲା, ବେଶୀ କିଛି କରିବାର ନାହିଁ। ଶଳା ପଇସା ଏବେ ପୁଣି କୋଉଠି ଯୋଗାଡ଼ କରିବି? ଶଳା, ମୁଁ ଆଗ ଆସିଥିଲି, ତୁ ଏଠି ଆସିକି କ'ଣ ରୋବା ବି କାଢୁଛୁ ବେ? ମୁଁ ଆଗ ଆସିଥିଲି, ମୁଁ ଆଗ ପଇସା ଉଠେଇବି, ତାପରେ ତୁ ଉଠେଇବୁ। ଶଳା, ତୁ ଆଗ ଆସିଥିଲୁ ବୋଲି ଏଇଟା କ'ଣ ତୋ ଜାଗା ବେ ଶଳା? ଅନେଇଲୁ, ବାଁ ହାତି ଦିଟା ବଜେଇ ଦେବି ଶଳା, ତୋ ମୁଣ୍ଡ ଚଟଣି କରିଦେବି। ମୁଁ ଚୁଡ଼ି ପିନ୍ଧିଛି, ମୁଁ ତତେ ଗେଲ କରିବି ବସିକି ମାଇଲେ ମତେ ଆଉ। ଶଳା, ତତେ ଦଉଛି ର। ଶଳା, ଏ ପର୍ସଟା ମୋର ତାହେଲେ। ଆଉ ଏ ଦି ଜଣ ତ ପଦିଆ ଝଗଡ଼ା ଲାଗିଲେଣି। ଏ ଭିତରେ ଯେତିକ ମାଲ ଅଛି ସବୁ ମୁଁ। ଏ କାଙ୍ଗାଳିଆ ଦଳ, ଯେତେ ପଇସା ଲାଗିବ ମୁଁ ଦେବି। ଯାଅ ଯାଅ ଯାଅ, ତୁରନ୍ତ 5 କିଲୋ ଚିକେନ, 2 ପେଟି ବିଡ଼ି, ଆସ୍କା ପଟି 2 ପେଟି ତୁରନ୍ତ ଆଦାୟ କର, ତୁରନ୍ତ। ହେଲେ ତୁ ଏତେ ପଇସା ଆଣିଲୁ କୋଉଠୁ? ଏ ମୁଣ୍ଡି, ତୁ ଆମ୍ବ ଖାଇବା ଲୋକ, ଗଛ କାହିଁ ଗଣୁଛୁ ବେ? ଦେବି ଦି ଢୋକିନା ଚଟକଣି ଯେ ତୋ ମୁଣ୍ଡ ବଙ୍କା କରିଦେବି। ମତେ ଆଉ ଟିକେ ପୂର୍ବରୁ ଶୋଧୁଥିଲୁ ନା ବେ? ପାଟି ଚୁପ୍, ଯାହା କହିଲି ସେୟା କର। ଶଳା, ଏ ଖରା ଗରମଟାରେ କାହିଁ ଯେ କହିଲି ଫିଷ୍ଟ କରିବା ପାଇଁ, ଝାଳ ନାଳ ପୁରା ଆଣ୍ଠୁ ହେଇଗଲାଣି ମଣିଷ। କେତେବେଳେ ଯେ ସରିବ ଏଇ ରୋଷେଇ? ତାଙ୍କୁ ତ ଶଳା ନାଚିବାର ମସ୍ତାନି ତାଙ୍କର, ଆଉ ରୋଷେଇ କିଏ କରିବ ଏଠି? ଆରେ ହୁଇସିଲ ମାରି ଯୋଉ ଦିନ ଡାକିଦେଲି ତତେ, ସୁଇସାଇଡ କରି ଏ ଭାଇ, ଗୋଟେ ଚୋର ଟକ୍ସର ଆମ ସେଠି ଭୁଲରେ ଏଟିଏମ୍ ପାଖରେ ପଇସା ପତ୍ର ଗଳି ପଡ଼ିଲା, ସେ ଟୋକା ନେଇକି ଚାଲି ଆସିଛି। ଭାଇ, ତମେ ଦେଖିଛ କି ସେ ଟୋକାକୁ କୋଉଠି ମିଳିବ? ଆରେ ଆରେ, ଏ ପାଗଳା ଯୋଉ ପଇସା ଆଣିଛି ଏମାନଙ୍କର ନୁହେଁ ତ? ତମେ କଣ ତାକୁ ଦେଖିଲେ ଚିହ୍ନି ପାରିବ? ସେ ଟୋକାକୁ ମୁଁ ଦେଖିଲେ ଚିହ୍ନି ପାରିବି। ହନୁ ମାଙ୍କଡ଼ ଭଳିଆ ମୁହଁ, ତାକୁ କେବେ ଭୁଲିବିନି ମୁଁ। ଆସ ଭାଇ, ଆସ। କିଏ ଭାଇ ଏମାନଙ୍କ ଭିତରୁ? ଏଇ ସେ ହନୁ ମାଙ୍କଡ଼ ଭଳିଆ ମୁହଁ, ସେ ଲାଷ୍ଟ ଟୋକାଟା। ଏ ଭାଇ, ଜମା ଏମାନଙ୍କ କଥାରେ ଯାଅନି, ହେଲା? ଏମାନେ ଶଳା ପକ୍କା ବଦମାସ। ଏ ସବୁ ଯାକ ଶଳା ମିଶିଛନ୍ତି, ଆସିକି ଆମ ପଇସାରେ ବସିକି ଫିଷ୍ଟ କରୁଛନ୍ତି। ଶଳାମାନଙ୍କୁ ଖୋବ ଭାଇ। ଚାଲ ଭାଇ ଚାଲ, ଆଉ ଲେଟ୍ କରନି।